आदि अनादि अनंत आत्मेभ्यो भगवते अवधूत बायापागला देवाय नमो नमः। जले स्थले पुणी अनले पूर्णानंद पूरीछि सही नथिबार स्थानटी संसारे काहीं अछि। सर्वदेहे तार विश्राम कांदी कंदाउथाए नाना रसे हसी हसाई बांधी बंधाई हुए। मारई तारई सृजई सकलता घटना किटु ब्रह्म जाए व्यापीछि जार नाही गणना। ज्ञानीए चरणे पूजन्ति तरिबार निमित्त रूप रूपरू बाहार ठूल शून्य अनंत। ब्रह्मा विष्णु शिव नारद शेष हुअन्ति बाई मुहड़ बइले भांगिण जाए बड़ बड़ाई। कहुअछि मन कରରେ ସେହି ଭଜନ ସାଧନ ଏକା ସେ ବାଇଆ ପାଗଳ ତୋର ଜୀବନ ଧନ। ତାଙ୍କରି ରୂପକୁ କର ତୁ ଧ୍ୟାନ ଦିବସ ନିଶି ତାଙ୍କରି କଥାକୁ ଶ୍ରବଣ ଡେରି ଶ୍ରଦ୍ଧାରେ ପଶି। ତାଙ୍କରୁ ମମୂଳେ ବ୍ରହ୍ମାଣ୍ଡ ମାଳ ମାଳ ଭ୍ରମନ୍ତି ସତ ହୁଏ ମିଛ ମିଛଟି ସତ ଆଜ୍ଞାରେ ନୀତି। ନିରାକାର ଆଦି ଅନାଦି ସେହି ଜୀବ ପରମ ଅନ୍ତର୍ଯାମୀ ରୂପେ ସକଳ ଭୂତେ କରେ ବିଶ୍ରାମ। ଇଚ୍ଛାରେ ସଂସାରେ ବିହରି ହରୁଥାନ୍ତି ବିପତି ପିତାମହ ଶେଷ ଶଙ୍କର ତାଙ୍କ ଅନ୍ତ ନା ପାନ୍ତି। ଶୂନ୍ୟରୁ ଶବଦ ହଇଲା ରୂପ ଶବ୍ଦରୁ ଜାତ ରୂପରୁଟି ନାମ ସମ୍ଭୂତ ନାମେ ଅକ୍ଷର ସ୍ଥିତ। ଶୂନ୍ୟଟି ଆନନ୍ଦ ଭବନ ଅକ୍ଷର ବୋଲାଏ ଶବଦ ଅଟଇ ବଳବା ଶକ୍ତି ବକାରୁ ହୁଏ। ଧରୁ ଧାରଣା ହଇଲା ସେହି ରୂପ ପ୍ରମାଣ ଉରୁତ୍ତମ ବୁଦ୍ଧିଟି ତେଣୁ ହଇଲା ନାମ। ତକାରଟି ତତ୍ତ୍ୱ ବୋଲାଏ ବର୍ଣ୍ଣ ରୂପଟି ସେହି ସେହି ଚାରି ବେଦ ଗୁପତ ତାକୁ ନ ଜାଣେ କେହି। କ୍ଷିତିଟି ଅଟଇ ଅକ୍ଷର ଆପ ବୋଲାଏ ନାମ ରୂପରୁଟି ତେଜ ପ୍ରକାଶେ ଶବ୍ଦ ମରୁତ ଜାଣ। ବର୍ଣ୍ଣ ଚିହ୍ନ ଯେଣୁ ନଥାଏ ବ୍ୟମ ଶୂନ୍ୟ ମୂରତି ପାଞ୍ଚ ଭାଗେ ସେହି ବିଭକ୍ତ ଏକମାତ୍ର ବିଭୂତି। ସେବା କର ସେହି ମୂର୍ତ୍ତିଙ୍କୁ ହେବ ସେବକେ ଲେଖା ଅଦେଖା ପୁରୁଷ ତେବେ ତ ଯାଇ ପାଇବ ଦେଖା। ପରମ ପୁରୁଷ ପାଦରେ କରି ସଦା ପ୍ରହାର କାହିଁ କାହିଁ ବୁଲି ଖୋଜୁଛୁ କିମ୍ପା ଅଜ୍ଞାନୀ ନର। ଶତଗୋଟି କର ସାଧନ ହେବୁ ସାଧୁ ଜଗତେ ମନ୍ତ୍ର ଯନ୍ତ୍ର ସବୁ ଅଟଇ ଠକ ବିଦ୍ୟା ଯୁକତେ। ଥିବାର କଥାକୁ କଦାପି ହତାଦର ନ କର ଗଲା କଥା ପାଇଁ ବିଳାପ କରି କେବେ ନ ମର।
କାହାରିକୁ କେବେ କଦାପି କର ନାହିଁ ଅପେକ୍ଷା, ସନ୍ତୋଷରେ କାଳ କଟାଅ ଏହି ଅଟଇ ଦୀକ୍ଷା। କାର୍ଯ୍ୟଦକ୍ଷ ହୁଅ ସର୍ବଦା ପ୍ରେମେ ହୋଇ ନିମଗ୍ନ, ସମସ୍ତ ଆରମ୍ଭ ଛାଡ଼ିନ କର ଆଜ୍ଞା ପାଳନ। ଅହିଂସା ଅଟଇ ପରମ ବିଦ୍ୟା ସବୁ କ୍ଷେତ୍ରରେ, ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ। ତପୀ ମାନଙ୍କର ଅହିଂସା ଅଟେ ତପ ପରମ, ଧନୀ ମାନଙ୍କର ଅହିଂସା ଅଟେ ପ୍ରକୃତ ଧନ। କଳି ସଂସାରରେ ପଡ଼ିନ କେବେ ଭାସି ନ ଯାଅ, ଜଗନ୍ନାଥ କରି ସ୍ମରଣ ସର୍ବକରମେ ଥାଅ। କୃଷ୍ଣ ବର୍ଣ୍ଣେ ଦିଅ ମତିକୁ ହେବ କଷ୍ଟ ମୋଚନ, କୃଷ୍ଣଟି କରମ ସ୍ୱରୂପ ଜଗତରେ ପ୍ରମାଣ। ଗୁରୁଙ୍କ କହିବା କଥାକୁ କର ଅନୁସରଣ, ସେହି ଅଟେ ତାଙ୍କ ପଦାଙ୍କ ଏହା ମନରେ ଘେନ। ସକଳ ଧର୍ମକୁ ତେଜିଣ ନିଅ ତାଙ୍କ ଶରଣ, ସର୍ବ ପାପୁ ସେହି ତାରିବେ ତହିଁ ନାହିଁଟି ଭ୍ରମ। ସକଳ ଦେବତା ପୂଜନ ଏଡ଼ି ପୂଜ ତାହାଙ୍କୁ, ଜଗତରେ ସେହି ଖେଳନ୍ତି ଧରି ନାନା ରୂପକୁ। ସେହି ଏକମାତ୍ର ରୂପକୁ କର ଧ୍ୟାନ ଧାରଣା, ଯେତେ ମୋତେ ଭ୍ରମାଇଲେ ଯେ ତିଳେ ନୋହିବ ବଣା। ଗୁରୁ ପୃଷ୍ଠେ ବ୍ରହ୍ମା ବସନ୍ତି ଗଳେ ଜଗତ ପିତା, ମୁଖେ ରୁଦ୍ରଗଣ ବିହାର ମଧ୍ୟେ ସର୍ବ ଦେବତା। ମହର୍ଷି ଗଣଙ୍କ ବିଶ୍ରାମ ସଦା ତାଲୁମ କୂପେ, ପୁଛେ ନାଗ ଗଣ ଖେଳନ୍ତି ଅତି ଭୀଷଣ ରୂପେ। ରାଷ୍ଟ୍ରକୂଳ ପୁଣି ପର୍ବତ ଥାନ୍ତି ଖୁରା ଅଗ୍ରରେ, ଗଙ୍ଗା ସରସ୍ୱତୀ ମୂତ୍ରରେ ନେତ୍ରେ ଶଶୀ ଭାସ୍କରେ। ଏ ସର୍ବ ମିଶିଣ ଜଗତେ ଧେନୁ ରୂପ ହୋଇଛି, ତେଣୁ କରିଥିଲେ ତାହାର ସେବା ଶ୍ରୀନନ୍ଦ ବସି। ଗୋପାଳକ ହୋଇ କାଟିଲେ କାଳ ଗୋପପୁରରେ, କଂସ କେଶୀ ନାଶ କରିଲେ ଗାୟତ୍ରୀ ଛନ୍ଦରେ। ଗାଈ ରୂପ ଗୋଟି ପୂଜିଲେ ପୁଣି ଘୁଞ୍ଚଇ ରୁଗ, ଗାଈ ସ୍ୱରୂପକୁ ପୂଜିଲେ ମିଳେ ଉତ୍ତମ ଭୋଗ। ଗାଈ ମୂରତିର ପୂଜାରେ ଶକ୍ତି ଦେହେ ସଞ୍ଚରେ, ଗୋରୁ ସେବା ଯତ୍ନେ କରିଲେ ଶସ୍ୟ ହୁଏ ସଂସାରେ। କାମଧେନୁ ରୂପେ ଦିଅଇ ଗୋରୁ ସକଳ କ୍ଷଣେ, ପୃଥୁ କରିଥିଲେ ଦୋହନ ଲେଖା ଅଛି ପୁରାଣେ। ଗୋରୁଟି ସାକ୍ଷାତେ ପୃଥିବୀ ସହେ ସବୁ କଷଣ, ତାର ସେବା କରି ପାରିଲେ ତୁଟେ କଳୁଷ ମାନ। ଗୋରୁକୁ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ ନାହିଁ ବଇଦ। ମୂଳ କମଳରେ ଦେଖ ତୁ ଯତ୍ନେ ମୂଳାଧାରକୁ, ଜୀବନ ନଳ ପୃଥିବୀ ପୁଣି ଅଗ୍ନି ରୂପକୁ। ଲିଙ୍ଗ କମଳରେ ଦର୍ଶନ କର କାମେଶ୍ୱରକୁ, ନାଭି କମଳରେ ବ୍ରହ୍ମାଟି
ସୃଜେ ସାରା ସୃଷ୍ଟିକୁ। ହୃଦ କମଳରେ କୃଷ୍ଣଟି ଅଷ୍ଟବାହୁ ଅଟନ୍ତି, କଣ୍ଠରେ ଦ୍ୱାଦଶ ପବନ କରୁଥାନ୍ତି ବସତି। ନୟନ କମଳେ ଅଛନ୍ତି ତର ପ୍ରାଣର ନାଥ, ରାଧାକୃଷ୍ଣ ରୂପେ ବିହାର ଚାରି ମୂରତି ସତ। ଆଲଟ ଚାମର ପକାନ୍ତି ଦୁଇ ସଖୀ ଯତନେ, ଅଷ୍ଟ ସଖୀ ଘେନି ବିହାର କରୁଥାନ୍ତି ଗୋପନେ। ଆହାରକୁ ତୁଚ୍ଛ କର ତୁ କର ଚିତ୍ତ ନିର୍ମଳ, ତେବେ ସିନା ଭେଟ ପାଇବୁ ସେହି ଯଶୋଦା ବାଳ। ଏହି ଯୁଗ ଯେହୁ ଜାଣନ୍ତି ସ୍ୱୟଂ ସେ ଭଗବାନ, ଅଙ୍ଗେ ଭସ୍ମ ବୋଳି ବୁଲିଲେ ନୁହନ୍ତି ସେ ବ୍ରାହ୍ମଣ। କାମିନୀ ସଙ୍ଗରେ ଥାଅ ବା ଅବା ଥାଅ ଶ୍ମଶାନେ, ବୈକୁଣ୍ଠନାଥ ବୋଲନ୍ତି ହେଲେ ପରତେ ବ୍ରହ୍ମେ। ଯୁଗୀ ହେଲେ ହେତୁ ନ ଜାଣି ଦୁଇ କୁଳୁ ଯାଆନ୍ତି, ଯୁଗ କଲେ ଭେଦ ନ ଜାଣି ମିଥ୍ୟାଚାରୀ ବୋଲନ୍ତି। ଜୀବ ସଙ୍ଗେ କର ପରମ ଯୁଗ ହୋଇବ ଯୁଗୀ, ଯେହୁ ଯିବ ସେହି ପରମ ଜାଣ ହେଲେ ବୈରାଗୀ। ଭାବନାରୁ ସୃଷ୍ଟି ହୁଅଇ ପ୍ରାଣ ବିଜୁଳିବ ତ, ପରମଟି ଭଗବାନ ଯେ ଜୀବ ଅଟେ ଭକତ। ଦେହଟି ଅଟଇ ଅବନି ପ୍ରକୃତି ଏ ଦୁର୍ଜନ, ମର ଶରୀରକୁ କରନ୍ତି କ୍ଷୟ ଦିନକୁ ଦିନ। କାମିନୀ କାମନା ତେଜିନ କର କର୍ମ ଜଗତେ, ମାତା ଭଗ୍ନୀ କନ୍ୟା ରୂପରେ ନିୟ ଶରଣ ଚିତେ। ନିଶା ବେଶ୍ୟା ପୁଣି ପଇସା ଏହି ତିନୋଟି ଦୁଃଖ, ସାଧୁଙ୍କୁ ଦୁର୍ଦ୍ଦଶା ଅଟଇ ଦିଏ ବର୍ଜନେ ସୁଖ। ଆଜି ଯେହୁ ଦିଏ ଦର୍ଶନ କାଲି ହୁଏ ଅଦୃଶ୍ୟ, ମିତ୍ର ହୋଇଯାଏ କ୍ଷଣକେ ଶତ୍ରୁ ରୂପେ ପ୍ରକାଶ। ନାମ ଯେତେ ପାପ ଧ୍ୱଂସଇ ପ୍ରାଣୀ ନ କରେ ତେତେ, ନାମ ଠାରୁ ବଳି ବଳୁଆ ଆଉ କେବା ଜଗତେ। କପଟ ତେଜି ନ କରରେ ଗୁରୁ ଗୁଣାନୁବାଦ, ନାମରେ ବିଶ୍ୱାସ ହୋଇବ ଜୀବ ଭେଦ ଭେଦ। ଇନ୍ଦ୍ରିୟ ଦମନ କରିଲେ ହେବୁ ଶାନ୍ତ ସୁଶୀଳ, ମାୟାମୟ ଅଟେ ସଂସାର ସତ୍ୟ ଗୁରୁ କେବଳ। ସରଳତା ଗୁଣ ଆଚରି ହୁଅ ଛଳ ବିହୀନ, ନିରବଧି ନବ ନିଧିଟି ଥିବେ ପାଶେ ସେ ବିନ। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି, ଭକତରେ ଲେଖା ସେ ଅଟେ ପ୍ରେମେ ମଗ୍ନ ତା ମତି। ସହଂସ ପୂଜା ମୂଳଟି ଅଟେ ସବୁ ପ୍ରାଣୀର, ଏକମାତ୍ର ସେହି ଭଜନ ଅଟେ ଜଡ଼ ଜୀବର। ମନ୍ତ୍ର ମୂଳ ଅଟେ ଗୁରୁଙ୍କ ବାକ୍ୟ ସକଳ ଠାରେ, ମୁକ୍ତି ମୂଳ ଅଟେ ଗୁରୁଙ୍କୁ ଭକ୍ତି ସବୁ ଦେହରେ। ଅନିତ୍ୟ ସଂସାରେ କ୍ଷଣକେ ଭଙ୍ଗ ହୁଅଇ ରଙ୍ଗ,
ଧନ ଜନ ତାତ ମାତଟି ଅଟେ କେବଳ ବ୍ୟଙ୍ଗ। କାମ କ୍ରୋଧ ଲୋଭ ମହଟି ପୁଣି ମଦ ମାତ୍ସର୍ଯ୍ୟ ଏ ଷଡ଼ଇରିତେ ଜିଣ ହୃଦେ ଗୁରୁଙ୍କୁ ଭଜ। ମରି ଯାଉଛନ୍ତି ଯେତେକ ଏହି ମୋର ସଂସାରେ କେହି କିଛି ସଙ୍ଗେ ନ ନେଇ ଯାଏ ଶୂନ୍ୟ ହସ୍ତରେ। ଆଖି ଥାଉ କଣା ହେଉଛ କହ କିମ୍ପା ବିଅର୍ଥେ ଗୁରୁଙ୍କ କହିବା କଥାକୁ ଭାବୁ ନାହଁ ତ ଚିତ୍ତେ। ନିର୍ଦ୍ଦୟ ସେ ଯମରାଜନ ତାର ନାହିଁ ଉପରୋଧ ବାଳକ ଯୁବକ ତରୁଣ ସର୍ବ କରଇ ବଧ। ଗର୍ଭପଣ ହୃଦୁ ତଡ଼ିଣ ସ୍ମରବାୟା ପାଗଳ ତେବେ ସୁଧା ପାନ ମିଳିବ ଘୁଞ୍ଚି ଯିବ ଜଞ୍ଜାଳ। ଅପ୍ରାକୃତ ପ୍ରେମ ମୂରତି ସେହି ଶ୍ରୀରାଧା ହରି ଅବ୍ୟକ୍ତ ଲୀଳା କରନ୍ତି ବ୍ୟକ୍ତ ସେ ଅବତରୀ। ଯେ ଯାହା ନେଲେଟି ନ କହେ ଯେଉଁ ଜନ ସଂସାରେ ନିଲୁଭ ସେ କା ଧନ ତ ବିଷ ତାହା ପକ୍ଷରେ। ଯେ ଯାହା କହିଲେ ସହଇ ଯେଉଁ ଜନ ମହିରେ ଅହିଂସାବାଦୀ ସେ ଅଟଇ ନାହିଁ ବିବାଦ କାରେ। ଯେ ଯାହା ମାଗିଲେ ଦିଅଇ ଯେବା ମୁକ୍ତ ହସ୍ତରେ ଦାତାପଣ ତାର ସାର୍ଥକ ହୋଇଥାଏ ବିଧିରେ। ଏତେକ ଲକ୍ଷଣେ ଲକ୍ଷିତ ଜ୍ଞାନୀମାନେ ହୁଅନ୍ତି ଅଜ୍ଞାନତା ଭାବ ଦେଖାଇ ଭବ ବଣେ ବୁଲନ୍ତି। ସାଧୁଙ୍କ କରୁଣା ହଇଲେ ଜ୍ଞାନୀ ଲଭେ ପୌରୁଷ ବ୍ରାହ୍ମଣ ସୁଦୟା କରିଲେ ଗୁରୁ ତା ଉପଦେଶ। ରୂପ ଯେତେ ହୁଏ ଦର୍ଶନ ମୃଗ ତୃଷ୍ଣା ସମାନ ମିଛ ବୋଲି ହୁଏ ପ୍ରତୀତ କାଳେ ନ ଭୁଲ ମନ। ଅରୂପାନନ୍ଦରେ ମାତିଣ ଗୁଣ ତାଙ୍କରି ଗୁଣ ଆନନ୍ଦରେ ସଦା ନାଚିବୁ ଦୂର ହେବ ତ ଭ୍ରମ। ସେହି ଏକା ସର୍ବ ବ୍ୟାପକ ହୃଦେ କର ଧାରଣ ବହୁ ରୂପ ସେହୁ ଧରନ୍ତି ସାଧିବାକୁ କରମ। ଭେଦାଭେଦ ତହିଁ ନ କର ଧର ଧର୍ମ ନୀତି ସବୁ ଜାତି ସେହି ଅଟନ୍ତି ଏକ ମାତ୍ର ମୂରତି। ଗାଈ ନାନା ରଙ୍ଗ ହେଲେ କି ହେବ ଦୁଗ୍ଧ ତା ଧଳା ଗୁରୁ ଏକ ନାନା ରଙ୍ଗରେ କରୁଥାନ୍ତି ଲୀଳା। ବାମ ହସ୍ତ ଦୁଃଖ ସୁଖକୁ ଭୁଗେ ନାହିଁ ଦକ୍ଷିଣ ଯେ ଯାହା କରଇ ଭୋଗଇ ହଇ ସେ ସାବଧାନ। ପର ପାଇଁ ଟୁପ ଖୁଳିଲେ ତହିଁ ଆପେ ପଡ଼ନ୍ତି ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି। ବିଶ୍ୱାସରେ ବିଷ ଯେ ଦିଏ ବିଷମ ସେ ଅଟଇ ଦାନା କନା ଛାଡ଼ି ତାହାକୁ ଆଉ ସବୁ ମିଳଇ। ସତ ଥିଲେ ଭାତ ମିଳଇ ସଦା ସବୁ ଜୀବରେ ଅସତ ହଇଲେ ଦଗଧ ହୁଅନ୍ତି ନାନା ତାପରେ। ଉପକାର ସେହୁ ପାଇଣ ଉପକାର ନ ମାନେ କୃତଘ୍ନ ସେ ଜନ ବୋଲାଏ କହୁଥାନ୍ତି ସୁଜନେ। ଧର୍ମ ଯେବେ ସତ ଅଟଇ
ଏହି ତିନି ଭୁବନେ ଜୀବନେ ନ ମରି ମରନ୍ତି ଯେତେ କୁଟିଳ ଜନେ। ସରଳ ପଥରେ ପଥିକ ହେଲେ ଶ୍ରମ ନ ପାଇ ବକ୍ର ପଥେ କଲେ ଗମନ ହୀନସ୍ତାକୁଲ ଭଇ। ଧନ ଜନ ନାଶ ହୁଅନ୍ତି ଶିକ୍ଷା ପାଇ କେବଳ ସେଥିପାଇଁ କେବେ ଆତୁର ହୋଇ ନ ହରା ବଳ। ଚିତ୍ତକୁ କଷିବା ନିମିତ୍ତ ଚିନ୍ତାମଣି କଷଟି ନାନା କର୍ମ କରି କରାଇ ଅନ୍ତରକୁ କଷନ୍ତି। ବିଶ୍ୱାସ ଇନ୍ଦ୍ରିଏ ନ କରି ଭଜ ବିଶ୍ୱ ପିତାଙ୍କୁ ସେହି ସବୁ ହୃଦେ ଥାଇ ନ କରୁଥାନ୍ତି ନୃତ୍ୟକୁ। ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି ଶିବ ଦ୍ୱାରେ କଲେ ଅପରାଧ ବିଷ୍ଣୁ ଦ୍ୱାରେ ତରନ୍ତି। ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନେ ଗୁରୁ କରନ୍ତି ମୁକ୍ତ ଗୁରୁ ଅପରାଧୀ ହଇଲେ ହୁଏ ବଜ୍ର ନିପାତ। ସେହି ଅପରାଧ କଦାପି ନ ସହନ୍ତି ଈଶ୍ୱର 84 ନର୍କେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର। ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ଏହି ଏକମାତ୍ର ତତ୍ତ୍ୱଟି ସବୁ ବେଦେ ଗୁପ୍ତ ଅନ୍ୟ ଭାବେ କେବେ ନ ଦେଖ ଗୁରୁ ବ୍ରହ୍ମ ସାକ୍ଷାତ। ଭାବକୁ ଅଟନ୍ତି ନିକଟ ଅଭାବକୁ ସେ ଦୂର ଅପ୍ରସନ୍ନ ମନ କଦାପି କରେ ନାହିଁ ଗୋଚର। ଗୁରୁ ଯାକୁ ଦୟା କରନ୍ତି ସେହି ବ୍ରହ୍ମ ଦରଶୀ ଜନମ ମରଣ ନଥାଏ ଜଗତରେ ସେ ଶଶୀ। ସେହିମାନେ କର୍ମ ଫଳକୁ ଛାଡ଼ି ନିଷ୍କାମ ହୁଅନ୍ତି ସର୍ବଦା ସୁଖୀ ଅଟନ୍ତି ନିରିମଳତା ମତି। ସେହିମାନେ ଭ୍ରମି ସଂସାର ତାପୁ ମୁକ୍ତ କରନ୍ତି ତାଙ୍କର ଦର୍ଶନ ଲଭିଲେ ପ୍ରାଣୀ ଶାନ୍ତ ହୁଅନ୍ତି। ଅଷ୍ଟସିଦ୍ଧି ନବ ନିଧିଟି ଥାନ୍ତି ତାଙ୍କ ପାରୁ ସେ ତାଙ୍କ ପାଦ ସେବି ମୁକତି ଲଭେ ଜୀବ ଏ ବିଶ୍ୱେ। ତାଙ୍କ ପାଦ ସେବି ମୁକତି ଲଭେ ଜୀବ ଏ ବିଶ୍ୱେ। ତାଙ୍କ ପାଦ ସେବି ମୁକତି ଲଭେ ଜୀବ ଏ ବିଶ୍ୱେ।